ଏହା ହିଁ ଗଣତନ୍ତ୍ରକୁ ହତ୍ୟା କରିଦେଇଛି 22 ବର୍ଷର ବିଜୁ ଜନତା ଦଳ ସରକାର। ମମିତା ଭଉଣୀକୁ ଯେଉଁ ପ୍ରକାର ହତ୍ୟା କରାଯାଇଛି ସେଇ ପ୍ରକାର ଏଇ ଗଣତନ୍ତ୍ରକୁ ମଧ୍ୟ ହତ୍ୟା କରିଛନ୍ତି ଗୋଟିଏ ମନ୍ତ୍ରୀକୁ ବଞ୍ଚାଇବା ପାଇଁ। ଦୁଃଖର ବିଷୟ, ଏଇଟା କେତେ ଦିନ ଏମାନେ ଏମିତି କରିବେ। ସେଇଥିପାଇଁ ଆଜି କାଲି ଦେଖନ୍ତୁ କେଉଁ ପ୍ରକାର ଆମର ଯୁବକ ଭାଇମାନଙ୍କର କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, କାହାର ପୁରା ଦେହରେ ଏମିତିଆ ଲାଠିଚାର୍ଜ କରିଛନ୍ତି ଯେ ମାନେ ସେ ଶୋଇ ବି ପାରୁନାହାନ୍ତି। ଦୁଃଖ ଲାଗୁଛି, ଏଇ ପ୍ରକାର ତାଙ୍କର ମାନେ ଦମନ ଚଲେଇଛନ୍ତି ଏ ପୋଲିସ ବିଭାଗକୁ ନେଇକି, ଏଇଟା କେବେ ବି ଚଳିବ ନାହିଁ। ଆମେ ଅନୁରୋଧ କରୁଛୁ ସରକାରକୁ ଯେ ଏଇ ପ୍ରକାର ନ କରାଯାଉ, ଗଣତନ୍ତ୍ରର ଯେଉଁ ହକ୍ ଅଛି ତାହା ତାଙ୍କୁ ହକ୍ ଦିଆଯାଉ। ତେଣୁ ଆମେ ଆଜି ଫେରିସ୍ ତାଙ୍କୁ ଏଇ ସବୁ ଦେଖିକି ଆମେ ପ୍ରତିବାଦ କରିଛୁ।